24 ଘଣ୍ଟାର ରାଜ୍ୟରେ ବିସ୍ତୃତି ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଆମର ମୟୂରଭଞ୍ଜ ଜିଲ୍ଲାରେ ନବାନାଠାରେ 105.4 ମିଲିମିଟର ରେକର୍ଡ କରାଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ଉଦଳାଠାରେ ମଧ୍ୟ 89.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାଖାପାଖି ଆମର 7 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ହାରାହାରି ବର୍ଷା ରାଜ୍ୟରେ 14.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 9.9 ମିଲିମିଟର ତୁଳନାରେ 44% ଅଧିକ ରହିଛି। ବର୍ତ୍ତମାନ ମୌସୁମୀ ସ୍ୱାଭାବିକ ସ୍ଥିତିରେ ଥିବାବେଳେ ଆମର ଯେଉଁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇଛି। ଦେଖିବା ବର୍ତ୍ତମାନ ଯେଉଁ ରହୁଛି ପାଣିପାଗର ନିୟାମକ, ମୁଖ୍ୟତଃ ଭାବେ ମୌସୁମୀ ନିମ୍ନଚାପ ରେଖା ଗୁଜରାଟର ଦେଶଠାରୁ ବାହାରି ଆମର କଳିଙ୍ଗପାଟନମ୍ ଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି ଏବଂ ବାୟୁମଣ୍ଡଳରେ 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତା ସହିତ ଦକ୍ଷିଣ ଓଡ଼ିଶା ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳ ରହିଛି, ଯେଉଁଟାକି ବାୟୁମଣ୍ଡଳ 3.1 କିଲୋମିଟର ରହିଛି ଏବଂ 20 ଡିଗ୍ରୀ ଉତ୍ତର ଅକ୍ଷାଂଶ ପାଖାପାଖି 3.1-5.8 କିଲୋମିଟର ମଧ୍ୟରେ ଗୋଟିଏ ବାୟୁ ପ୍ରବାହର ତାରତମ୍ୟ ସ୍ତର ମଧ୍ୟ ରହିଛି। ଏଇ ଯେଉଁ 3 ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବା ବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବିସ୍ତୃତି ବର୍ଷାର ସମ୍ଭାବନା ରହୁଛି। ଖାସ କରିକି ଯଦି ଦେଖିବା ଆମର 24 ତାରିଖ ବେଳକୁ ଉତ୍ତର ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଆମର ପରବର୍ତ୍ତୀ 24 ଘଣ୍ଟାରେ ସେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହି ଲଘୁଚାପ କ୍ଷେତ୍ର ପ୍ରଭାବରେ 25 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ 25 ତାରିଖ ଠାରୁ ଆମର ବର୍ଷାର ପରିମାଣ ମଧ୍ୟ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଆମର ଆଗାମୀ 24 ଘଣ୍ଟା ପାଇଁ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ ଏବଂ 25ରେ ବିସ୍ତୃତି ବର୍ଷା ସହିତ ଖାସ କରିକି କେତେକ ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଥିରେ ବର୍ଷାର ପ୍ରଭାବ 27 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ପାଖାପାଖି 401.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 458.8 ମିଲିମିଟର ତୁଳନାରେ 13% କମ୍ ରହିଛି। ଏହି ସମୟ ପରିଧି ମଧ୍ୟରେ ଆମର ସର୍ବାଧିକ ବର୍ଷା ମାଲକାନଗିରି ଜିଲ୍ଲାରେ 42% ଅଧିକ ବର୍ଷା ହୋଇଥିବା ବେଳେ ସର୍ବନିମ୍ନ ଗଞ୍ଜାମରେ 221.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ଯେଉଁ ପରିଧି ରହୁଛି ସେଥିରେ 2 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ, ଆମର 13 ଜିଲ୍ଲାରେ ନିଅଣ୍ଟିଆ ଏବଂ ଅବଶିଷ୍ଟ 15 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି।